କବିତାର ଶୀର୍ଷକ ମନ ପକ୍ଷୀ। ରେ ମନ ପକ୍ଷୀ, କେଉଁଠି ଥାଉ ତୁ ରହି, ରକ୍ତ ମାଂସ ଗଢ଼ା ଏଇ ଶରୀର ଭିତରେ। ଅବୁଝା, ଅଦୃଶ୍ୟ, ବିଚିତ୍ର ତୁ, କେତେବେଳେ ଆସି ଚହଲି ଯାଉ, ପୁଣି ଦେଖୁ ଦେଖୁ ମିଳେଇ ଯାଉ ଶୂନ୍ୟରେ। ଯେତେ ଖୋଜିଲେ ବି ଠିକଣା ମିଳେନା ତୋର, ଉଡ଼ି ବୁଲୁଥାଉ ଏପାଖେ ସେପାଖେ, ଲଗାମ ଛଡ଼ା ହୋଇଯାଉ, ଧରା ତ ଦେଉନା କେବେ ଅମାନିଆ ଗୁଣ ତୋର। ତୋ ରୂପ କିନ୍ତୁ ବିରସର ହେଉ କିବା ହେଉ ଆନନ୍ଦର, ଲୁଚାଇ ପାରୁନା, ଦିଶିଯାଏ ଆଖିର ଦର୍ପଣରେ। ବେଳେବେଳେ ଧୋକା ଦେଇଦଉ ସେଇ ଆଖିକୁ, ଆଖି ବିଚରା ତା ହିଁ ଦେଖେ ଯାହା ତୁ ଚାହୁଁ ଦେଖାଇବାକୁ। ଆନମନା ହୋଇଗଲେ ଟିକେ ଢିମା ଢିମା ଆଖିରେ ବି କିଛି ତ ଦିଶେନା। ଭାବର ରଙ୍ଗରେ ଥରେ ରଙ୍ଗିଗଲେ ତୁ, ଫିକା ତ ପଡ଼େନା କେବେ ସେ ରଙ୍ଗ ଆଉ। ତୋ ଗତିର ନାହିଁ ତ ତୁଳନା, ନିମିଷକେ ଉଡ଼ିଯାଉ ତୀବ୍ର ତୋ ଉଡ଼ାଣ। ଡେଣା ତୋର କେତେ ଶକ୍ତ, ଗତି ତୋର କେତେ ତୀବ୍ର, ନାହିଁ ତୋର ବାଧା କିଛି, ନାହିଁ ତ ବନ୍ଧନ। କେତେବେଳେ ଉଡ଼ିଯାଉ ଆକାଶ ମାର୍ଗରେ, ଆଖି ପିଛୁଳାକେ ପହଞ୍ଚିଯାଉ ପରି ରାଇଜରେ। ପୁଣି କେତେବେଳେ ଲଙ୍ଘିଯାଉ ସାତ ସମୁଦ୍ର ଆଉ 13 ନଈ, ପାଦ ଥାପୁ କେଉଁ ଏକ ଅଜଣା ସହରେ କ୍ଷଣିକ ଭିତରେ। ହେଉ ପଛେ ଏ ଶରୀର ଶିଥିଳ ଦୁର୍ବଳ, ତୋ ପାଇଁ ତ ଫରକ ପଡ଼େନା, ତୁ ତ ଚିର ଗତିଶୀଳ ଚଞ୍ଚଳ। କେବେ ଅବା ସମୟର ଉଜାଣି ସୁଅରେ ତୁ ଟିକିଏ ଭାଙ୍ଗି ପଡ଼ିଲେ ଅବା ମଉଳି ଗଲେ, ସମୟ ତ ଲାଗେ ନାହିଁ ତୋତେ, ଖାଲି ଟିକେ ଲୋଡ଼ା ଉତ୍ସାହ ସାହସ, ହେବାକୁ ପୁଣି ଥରେ ସତେଜ ଚଞ୍ଚଳ ସରସ।